ଗୋଟେ ଗାଁରେ ଗୋଟିଏ ପୁଅ, ତା'ର ମା ଓ ସ୍ତ୍ରୀ ରହୁଥିଲେ। ତା' ପୁଅଟି ବିଲରେ ଚାଷବାସ କରି ଚଳୁଥିଲା। ବୋହୂଟି ରୋଷେଇ କରୁଥିଲା। ଶାଶୁ ଆସି କହିଲା, "ହଇଲୋ ପୋଡ଼ାମୁହିଁ, ତୋର ରୋଷେଇ ସରିନି? ଏତେ ପର୍ଯ୍ୟନ୍ତ ରୋଷେଇ କରିଛୁ? ଘରୁ ତ ଗୋଟେ ବାପଘରୁ ତ ଗୋଟେ ଚାକରାଣୀ ଧରିକି ଆସିଛୁ ନା, ସିଏ ସବୁ ରୋଷେଇ କରିଦବ। ତୋ ମୁହଁକୁ ଟିକେ ଲାଜ ନାହିଁ, ଏଇ ଚୁଲି ପାଖରେ ବସି ମରୁଛୁ? ପୋଡ଼ାମୁହିଁ ରଇଜଳିଆଣି, ଏତେ ପର୍ଯ୍ୟନ୍ତ ରୋଷେଇ ସରିନି? ମରୁନୁ ତୁ? ତୁ ମଲେ ମୋ ପୁଅକୁ ଆଉ ଗୋଟେ ବାହା କରାନ୍ତୁ। ମରିଯା ତୁ ମରିଯା।" ଗୋଟେ ଦିନ ଶାଶୁର ବହୁତ ଦେହ ଖରାପ ଥିଲା। ସେହି ସମୟରେ ବୋହୂ ତା'ର ବହୁତ ସେବା ଶୁଶ୍ରୂଷା କଲା। ଶାଶୁ କହିଲା, "ମୋତେ କ୍ଷମା କରିଦେ ବୋହୂ! ତୁ ମୋର ଦେହ ଖରାପ ସମୟରେ କେତେ ସେବା ଶୁଶ୍ରୂଷା କଲୁ। ମୁଁ ତୋତେ ବହୁତ ହଇରାଣ କରିଛି। ଆଉ କେବେ ସେମିତି କରିବି ନାହିଁ। ମୋତେ କ୍ଷମା କରିଦେ।"